प्रभुଙ୍କ ବାମ ଚରଣ ଅଙ୍ଗୁଷ୍ଠି ଦେଖିଲା, ଖୋଜି ଖୋଜି କିଛି ଦୂର ତହୁଁ ଚଳିଗଲା। ମୃଗର କର୍ଣ୍ଣ ପରାଏ ମଣିଲା ଶବର, ସରକୁ ସନ୍ଧାନ କରି ମିଳିଲା ସତର। ପ୍ରଭୁଙ୍କ ଚରଣେ ଯାଇ ଯେଣୁ ସେ ବାଜିଲା, ତତକ୍ଷଣେ ତାହାଙ୍କରେ ନିଦ୍ରା ଭଙ୍ଗ ହେଲା। କାଣ୍ଡ ଯାଇ ବାଜନ୍ତେଣ ଜାଣିଲେ ଶ୍ରୀହରି, ଜରା କାଣ୍ଡ ବୋଲି ଜାଣିଲେ କଦୈତ୍ୟାରି। ଏହି କାଣ୍ଡରେ ବାଳିକୁ ମାରିଥିଲି ମୋହି, ଜାଣିଣ ଜରା ଶବର ବିନ୍ଧିଲା ମୋତେ। ଏ ସନକ ବିଚାରକୁ କରି ନନ୍ଦନାନ, ଅଚେତନ ହୋଇ ଶୋଇ ଗଲେ ଭଗବାନ। ବାଣ ବିନ୍ଧି ସେ ଶବର ଧାଇଣ ଅଇଲା, ଶତଦଳ ପଦ୍ମ ପ୍ରାୟ ମୁଖ ନିରେଖିଲା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ସୋହି, ଶିଆଳି ଲତା ତଳରେ ଛନ୍ତି ଦେବ ଶୋଇ। ଦେଖିଣ ସେହି ଶବର ତାଟକା ହୋଇଲା, ପାଦରେ କାଣ୍ଡ ଲାଗିଛି ନୟନେ ଦେଖିଲା। ଭୋ ଧର୍ମ ଦେବତା ବୋଲି ସ୍ମରଇ ହୃଦୟରେ, ବ୍ୟାଧ ଜାତିରେ ଜନମ ଲଭିଲି ମର୍ତ୍ତ୍ୟରେ। ଧିକ ଧିକ ମୋ ଜନମ ଅଛଇ ଜୀବିତ, ଜନ୍ତୁଙ୍କର ଶରୀରରେ କରି ସରାଘାତ। ସେମାନଙ୍କୁ ମାରିଣ ମୋ କରଇ ଭୋଜନ, ପାପିଷ୍ଟ ପାମର ମୁହିଁ ଅଟେ ଜାତିହୀନ। ଏଡ଼େ ବଡ଼ ପ୍ରଭୁଠାରେ ଦ୍ରୋହ ଅର୍ଜିଲଇ, ଶପଥ ବ୍ରହ୍ମାଣ୍ଡ ମଧ୍ୟେ ରଖନ୍ତା କେ ନାହିଁ। ଜରା ଶବର ବହୁତ ବିକଳ ହୋଇଲା, ଭୟ କରି ପ୍ରଭୁଙ୍କର ପାଶକୁ ନଗଲା। ଖଣ୍ଡେ ଦୂରରେ ଥାଇଣ କରଇ ସେ ସ୍ତୁତି, ଦୟା ତୁମ୍ଭେ କର ମୋତେ କମଳାର ପତି। ଜରା ଶବରର ମନ ଜାଣି ଭାବଗ୍ରାହୀ, ଆସ ଆସ ଶବର ତୁ ଭୟ କର ନାହିଁ। ମୋହର ସନିଧିକୁ ତୁ ଆସ ହୋ ଶବର, ଭୟ କରିଣ ଶବର ନ ପଶେ ପାଖର। ଗୋବିନ୍ଦ ବୋଇଲେ ଜରା ନ କର ତୁ ଭୟ, ପୂର୍ବରୁ ଏହି କଥାର ହୋଇଛି ଉପାୟ। ଆଶ୍ୱାସ ପାକେ ଶବର ତହୁଁ ଶାନ୍ତ ହେଲା, କରପତ୍ର ଯୋଡ଼ିଣ ସେ କିରାତ ରହିଲା। ଶ୍ରୀକୃଷ୍ଣ ବୋଇଲେ ଶୁଣରେ ଶବର ମଣି, ହସ୍ତିନାର ଭୁବନକୁ ଯାଅ ତୁ ଏକ୍ଷଣି। ପଞ୍ଚ ପାଣ୍ଡବେ ଅଛନ୍ତି ହସ୍ତିନା ନଗରେ, ତାହାଙ୍କୁ ଘେନିଣ ତୁହି ମିଳିବୁ ଏଠାରେ। କରପତ୍ର ଯୋଡ଼ିଣ ଯେ କିରାତ ବୋଲଇ, ସାବଧାନ ହୋଇ ତୁମ୍ଭେ ଶୁଣିମ ଗୋସାଇ। ଶ୍ରୀପାଦ ପଦ୍ମରୁ ମୁହିଁ କାଢ଼ିବି ନାରାଜ, ଫୁଙ୍କିଣ ଘାସୁ ଖାଇ ଦେବୀ ଦେବରାଜ। କାଣ୍ଡ ଘା ଶୁଖିବାର ଜାଣଇ ମୋ ସଧି, ତୁମ୍ଭେ ଆଜ୍ଞା ଦିଅ ମୋତେ କରୁଣା ବାରିଧି।
सबର मुखरु प्रभु ए सनक शुणी बोइले अंग तु न श्री छुआ वीरमणि विलम्ब न करी जाओ हस्तिना नगर पांडव को आनी दिया मोहर छमोर आंभर श्री अंग गोटी जलुण अछई पार्थ छुअन्ते शीतल हेब मोर देहि आज्ञा पाइण सबर तुरित उठिला श्री गोविंदଙ୍କ पୟରେ ओळगी शोइला फरिक काठ निर्मित धनु एक धरी उत्तर मुख होइण चले मोहावळी हस्तिना नगरे जाई होइला प्रवेश भृत्य जनको कहई